ଆପଣ ମାନଙ୍କର ସେଇ ପ୍ରଶ୍ନର ଆନ୍ସରଟା ଆମେ ପ୍ରଭାତ ଭାଇନୁ ଟିକେ ଚାହିଁମା ଯେ ଅଞ୍ଜନା ଭଳିର କୀର୍ତ୍ତନଟା ଆରମ୍ଭ କେବେ ହେବା ବୋଲିକିରି ପ୍ରାୟ ଦର୍ଶକ ମାନଙ୍କର ଅନୁରୋଧ ହେଉଛି। ଜାନୁଆରୀ ମାସ ବାହାରିବା, ଜାନୁଆରୀ ମାସ ପରେ ପରେ ନାଇଁ ବଂଶୀ ବାଲେ କହ୍ନୈୟା ମୋରେ, ବଂଶୀ ବାଲେ କହ୍ନୈୟା ମୋରେ, ପ୍ରଭୁ ତୋର ସାଙ୍ଗେ ମୋର ମୁଲାକାତ କରେଇ ଦେ। আমার চ্যানেল কে কালা করবে দর্শক যেতকে দেখুছো, লাইক এন্ড সাবস্ক্রাইব, লাইক এন্ড সাবস্ক্রাইব করবে। বারিক পরিবার, ছত্তিশগড় রাজ্য সরাইপালি অঞ্চলর গোটে বহু সুন্দর গাঁ সেমলিয়া। সেমলিয়া গাঁরে গোটে বারিক পরিবার আরম্ভ করিছন অষ্টপহরি নাম যজ্ঞ। ସେମଲିଆ ଗାଁର ନାମଯଜ୍ଞ ଦେଖବାର୍ ଲାଗି ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କର ଭିଡ଼, ଆଉ ଇ ନାମଯଜ୍ଞରେ ସାମିଲ ହେଇଛନ୍ ଅନେକ ଦୂରିଆ ଦୂରିଆର କୀର୍ତ୍ତନ ଭକ୍ତ କୀର୍ତ୍ତନ ପାର୍ଟିମାନେ, ଯେନ୍ତାକି ଟୁର୍ଚି କଳାହାଣ୍ଡିର ସଞ୍ଜୟ ସାହୁ, ଭୁଲିଆଡିହିର ପ୍ରଭାତ ସାହୁ, ହିର୍ଲିପାଲିର କୀର୍ତ୍ତନ ମଣ୍ଡଳୀ, ତାର୍ ସାଙ୍ଗେ ସାଙ୍ଗେ ବରଗଡ଼ ଜିଲ୍ଲା ଘେସ୍ ପାଖର ଝଗଡ଼ଝାରର କୀର୍ତ୍ତନ ମଣ୍ଡଳୀ। ଏହାଦେ ଆମେ ଟିକେ ବାହାରି ପଡ଼ିଛୁ ଦେବଧରାକେ ବୁଲି ଯିବାର୍ ଲାଗି। हेलो, हम जा रहे हैं देवधारा वाटरफॉल देखने के लिए, साथी लोग भी हैं हमारे साथ में। बंसी वाले कन्हैया मोरे, बंसी वाले कन्हैया मोरे, प्रभु तोर संगे मोर मुलाकात करे दे, प्रभु तोर संगे मोर मुलाकात करे दे। ବହୁତ ବହୁତ ଧନ୍ୟବାଦ। ଆଉ ଦର୍ଶକ ବନ୍ଧୁ, ଆଜି ଆମେ ଯାଉ ଆସିଥିଲୁ ସେମଲିଆକେ ଛତିଶଗଡ଼ର, ଆଉ ସେନ ଚାଲିଥିଲା ଆମର, ଚାଲିଛେ ବର୍ତ୍ତମାନ ବି ନାମଯଜ୍ଞ, ଅଷ୍ଟପହରୀ ନାମଯଜ୍ଞ। ଆଉ ଆମେ ପିଲା ପାଖେ ଯେହେତୁ ଆମର ଓଡ଼ିଶାରେ ଦେବଦ୍ୱାରା ବୋଲି ଗୋଟେ ବହୁତ ସୁନ୍ଦର ତୀର୍ଥକ୍ଷେତ୍ର ଅଛେ, ପ୍ରସିଦ୍ଧ ଜାଗା ଅଛେ, ପିକନିକ୍ ସ୍ପଟ୍ ଅଛେ ଦେବୀ ସ୍ଥଳେ, ତ ସେ ଜାଗାକେ ବୁଲି ଯିବାର ଗୋଟେ ଇଚ୍ଛାଟେ ହେଲା। ତ ଏଇଟା ଟୋଟାଲ ଆମେ ଦେଖୁନ୍ ସମସ୍ତେ ଏଇଟା ଯାଉଛୁ। जय जगन्नाथ, जय माँ समले, जय माँ समले, जय माँ समले, जय वृंदावन बिहारी लाल की जय। छत्तीसगढ़ पुलिस विभाग रे छन हमर प्रसन्न आज्ञा, से हमके नौ छन हमर इटा के बुलावा लागी, आ हम एटा देखुन गाड़ी हमर जाऊ जे धीरे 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 धीरे, आ बहुत सुंदर लागू जे हमर सेमलिया। एक्चुअली छत्तीसगढ़ अंदर किछ भी कार्यक्रम हेले बहुत सुंदर शांति श्रृंखला रे, सेटा बेसी ଉତ୍ସାହିତ କରସି ଓଡ଼ିଶାବାସୀକେ ବି, ଆଉ ଯେତକି ବି କୀର୍ତ୍ତନ ପ୍ରେମୀ ଭକ୍ତମାନେ ଆସନ୍ ସମସ୍ତେ ଉତ୍ସାହିତ ହେସନ୍। ଏନ୍ତା ସମସ୍ତେ ଆମେ ଉତ୍ସାହିତ ହେଇକରି ଯାଉଛୁ ଦେବଧରା, ଆଗରୁ ଯାଇଛନ୍? ହଁ, ଦେବଧରା ଯାଇଛୁ, ବହୁତ ଅଚ୍ଛା ଠାନ୍ ହେ ଦେବଧରା, ଆଉ ତା ହେଟା ତୀର୍ଥସ୍ଥଳଟେ ହେ, ଆର୍ ହର୍ ସାଲ୍ ଏନୁ ପିକନିକ୍ ନ୍ୟୁ ଇୟର୍ ଥିନ୍ ଅର୍ ବିଶେଷ ପର୍ବ ମାନକେ ପିକନିକ୍ ଯାଏସନ୍। ଆମର ଯେତକି ବି ଫୁଲଝର କ୍ଷେତ୍ର ତୀର୍ ଓଡ଼ିଆ ଭାଇମାନେ ଅଛନ୍, ହେତାଙ୍କର ଫେମସ୍ ହତା ଜଗ ହେ ପିକନିକ୍ ସ୍ପଟ୍, ଆଉ ନଜଦିକ ଦିନ ଅଛେ ନୁଲେ ସରାଇପାଲି ନୁଲେ। ହେମନ୍ତ ଭାଇକେ ଆପଣମାନେ ତ ଜାଣିଛନ୍, ହେମନ୍ତ କ୍ରିଏସନ୍ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ, ଆଉ ବହୁତ ଜଲ୍ଦି ତାଙ୍କର 50,000 ସବସ୍କ୍ରାଇବର୍ କମ୍ପ୍ଲିଟ୍ ହେବେ। ଧନ୍ୟବାଦ ଦାଦା, ଧନ୍ୟବାଦ। ଆଉ ଯେତିକି ବି ଦର୍ଶକମାନେ ଦେଖୁଛନ୍ ଆମର ହେମନ୍ତ ଭାଇର ୟୁଟ୍ୟୁବ୍ ଚ୍ୟାନେଲ୍କେ ଟିକେ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବେ। ବହୁତ ଧନ୍ୟବାଦ ଦାଦା, ଜୟ ଜଗନ୍ନାଥ। ଆମେ ଆଜ୍ଞାନୁ ତ ଶିଖୁଛୁ ସବୁ ଜିନିଷ, ଆପଣମାନଙ୍କୁ ନିବେଦନ ଯେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଆଉ ଦାଦାର ଚ୍ୟାନେଲ୍କେ ଆଉ ଟିକେ ଆଗକେ ନେବେ। ଦାଦା ବି ଇହାଦେ 2,00,000 ସବସ୍କ୍ରାଇବର୍ସ କମ୍ପ୍ଲିଟ୍ କରିଛନ୍, ସେଥିର୍ଲାଗି ବହୁତ ବହୁତ ବଧାଇ ତାହାକୁ, ଆଉ ଏନ୍ତା ନିରନ୍ତର ସେମାନେ ବି ଆଗକେ ବଢ଼ୁଥନ୍। ବହୁତ ବହୁତ ଧନ୍ୟବାଦ ଦାଦା। ଆପଣଙ୍କର ପଚାରି ଦେବେ ଆଜ୍ଞା, ମୁଁ ବହୁତ ଖୁସି ଲାଗୁଛେ ଯେହେତୁ ଆପଣଙ୍କର ଛତିଶଗଡ଼ ଏରିଆରେ ଆପଣଙ୍କର ସହିତ ମୁଁ ବୁଲାବୁଲି କରୁଛେ, ଏଇ ଜାଗା ଦେବଦରା ବି ଦୁନିଆ ଦେଖେ ତାଲି ଫାର୍ଷ୍ଟ ଟାଇମ୍ ଏଇଟା ଯାଉଛେ। ଦେବଦରା 5-6 କଲିଯୁଗରୁ ତରି ଯିବାର ଏକମାତ୍ର ମାଧ୍ୟମ ସେଟା ହଉଛି ନାମ ସଂକୀର୍ତ୍ତନ, ଆମର ମହାମନ୍ତ୍ର। ତ ସେ ମହାମନ୍ତ୍ର ଏବେ ରିସେଣ୍ଟଲି ଗୋଟେ ବହୁତ ସୁନ୍ଦର ସୋର୍ଟେ ଭାଇରାଲ ହଉଛେ, ତ ଅନୁରୋଧ କର୍ମା ଆମର ପ୍ରଧାନ ଭାଇ ସାଙ୍ଗେ, ଆମେ ସମସ୍ତେ ଯେତିକି ବି କୀର୍ତ୍ତନ ଭକ୍ତମାନେ ବସିଛୁ ସମସ୍ତେ ପାଲିଆ ଧର୍ମା ଟିକେ, ଠିକ୍ ଅଛି। ହରେ ରାମ ହରେ ରାମ
ରାମ ରାମ ହରେ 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 କୃଷ୍ଣ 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 ହରେ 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 ରାମ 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 ହରେ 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 କୃଷ୍ଣ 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 ହରେ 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 ରାମ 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 ହରେ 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 କୃଷ୍ଣ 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 ହରେ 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 ରାମ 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 ହରେ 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 କୃଷ୍ଣ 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 ହରେ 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 ରାମ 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 ହରେ ହରେ। ତ ଫାଇନାଲି ଆମେ ପହଞ୍ଚିଲୁ ଦେବଧରାକେ। ଆଉ ଦେବଧରା ଆଗରୁ କେବେ ଆସିଥିଲ? ମୁଁ କେବେ ନେଇଥିଲି, ମୋର ଜୀବନରେ ଫାର୍ଷ୍ଟ ଟାଇମ୍ ଏଇଟା। ଫାର୍ଷ୍ଟ ଟାଇମ୍ ପ୍ରଭାତ ଭାଇ ଦେବଧରା ଆସିଛନ୍। ଆଉ ବି ଅନେକ ଲୋକ ଆସୁଛନ୍, ମାନେ ଏନ୍ତା ଭିଡ଼ ବହୁତ ମାତ୍ରାରେ ଭିଡ଼ ରହିସି ଦେବଧରା ଦେଖ୍ବାର୍ ଲାଗି। ଏବେ ବି ମାନେ ଟୁରିଷ୍ଟ ମାନେ ବହୁତ ଆସୁଛନ୍ ଦେବଧରାକେ ଦେଖି। ଆଉ ପ୍ରସନ୍ନ ଆଜ୍ଞା ତ ପ୍ରାୟ ଆସିଛନ୍ ଛତିଶଗଡ଼ ଅଞ୍ଚଳର ଲୋକ ପାଖର ଆନ୍। ତ ଏବେ ଆମେ ଟିକେ ବୁଲାବୁଲି କରିସାରିଲୁ ଆମର ପ୍ରଭାତ ଭାଇ ସାଙ୍ଗେ ଆମର ଦେବଧରାକେ। ଇଆଡ଼େ ବି ଆମର ପ୍ରସନ୍ନ ଆଜ୍ଞା ଅଛନ୍, ଆଉ ବି ଜଣେ ଆଜ୍ଞା ଅଛନ୍, ନରସିଂହ ସାହୁ ଅଛନ୍। ଆଉ ଏହାଦେ କହୁ ମାନେ କେନ୍ତା ଲାଗ୍ଲା ଦେବଧରା, ଏନର୍ ପରିବେଶ କେନ୍ତା? ବହୁତ ବଢ଼ିଆ, ବହୁତ ବଢ଼ିଆ। ଦିନେ ଆସୁ, ଏଇ ତ ସମ୍ମେଳନ ଆଜି ବୈଠକି ପରେ ଗଲେ ଷ୍ଟାର୍ଟ କଲେ ଯାଏ, କିନ୍ତୁ ଦିନେ ସେ ଆସ୍ମା। ଆଉ ଛୁଟିଆ କୋଶ୍ଚିନ୍ ଆମର ଦର୍ଶକମାନଙ୍କ ଆଡ଼ୁ, ପ୍ରାୟ ସମସ୍ତେ ମୋର କମେଣ୍ଟ ବକ୍ସ ପୁରା ଫୁଲ୍ କରିସାରିଲେନ। ଆଉ ଦର୍ଶକ ବନ୍ଧୁ ଆପଣମାନେ ବି ଜାଣିଛନ୍ ଯେ ଆମର ପ୍ରଭାତ ଭାଇ ତାଙ୍କର ଗୋଟେ ସାନ ଭଉଣୀ, ଯେ କି ଆମର ପ୍ୟାରା ଭଉଣୀ ଅଞ୍ଜନା କୀର୍ତ୍ତନ ବର୍ତ୍ତମାନ ବନ୍ଦ କରିଛନ୍, କିନ୍ତୁ ବହୁତ ଜଲ୍ଦି ସେଟା ଆରମ୍ଭ ହେବା ବୋଲି ସୂଚନା ମିଳୁଛେ। କିନ୍ତୁ ଆପଣମାନଙ୍କର ସେଇ ପ୍ରଶ୍ନର ଆନ୍ସର୍ଟା ଆମେ ପ୍ରଭାତ ଭାଇନୁ ଟିକେ ଚାହିଁମା, ଯେ ଅଞ୍ଜନା ଭଉଣୀର କୀର୍ତ୍ତନଟା ଆରମ୍ଭ କେବେ ହେବା, କେବେ ହେବା ବୋଲିକରି ପ୍ରାୟ ଦର୍ଶକମାନଙ୍କର ଅନୁରୋଧ ହେଉଛି। ଜାନୁଆରୀ ମାସ ବାହାରିବା, ଜାନୁଆରୀ ମାସ ପରେ ପରେ ନାଇଁ କେଁ ଦର୍ଶକ ବନ୍ଧୁ, ଜାନୁଆରୀ ମାସ ବାହାରିବା ପୁରା। ବହୁତ ସୁନ୍ଦର ଖୁସିର ଖବର ହେ ଯେ ଆମର ଭଉଣୀ ଫେର ଜାନୁଆରୀ ମାସ ପରେ ବାହାରୁଛନ୍। ଆଉ ଶେଷକେ ଗଲାଗଲା ବେଳକୁ ଗୋଟେ ନ ଏକେ ପଦେ ଖାଲି ନିଜର ପସନ୍ଦର ଗୋଟେ ସୁନ୍ଦର ଗୀତଟେ ଶୁଣାମା, ତାପରେ ଆଗକେ ବଢ଼ମା। ହରେ କୃଷ୍ଣ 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 ହରେ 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 ରାମ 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 ହରେ ହରେ ନାମ ରୂପୀ ନାରାୟଣ ଏକରେ ଯୋଗେଇ ଲୀଳା କରୁଛନ୍ତି ପ୍ରଭୁ ଭକତ ସଙ୍ଗେ ଗ୍ରାମେ ଗ୍ରାମେ ଧାମେ ଧାମେ ଭକତି ମାର୍ଗେ ଲୁଚକାଳି ଖେଳୁଛନ୍ତି ରାସ ରଙ୍ଗେ ନିଜକୁ ରାଧା କରି ନାଚୁଛନ୍ତି ଶ୍ରୀହରି ଅଦୃଶ୍ୟ ବେଣୁ ବାଜେ ରାଧା ରାଧା ସୁମରି ଦିନେ ହେଲେ ସେ ନାମକୁ ତୁଣ୍ଡେ ନ ବୋଇଲୁ ମନ ଜପରେ ହରେ କୃଷ୍ଣ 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 ହରେ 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 ରାମ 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 ହରେ ହରେ। ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର। ତ ଦର୍ଶକ ବନ୍ଧୁ ଚାଲୁନ ଏବେ ଫେର ଟିକେ ଆଗକେ ବଢ଼ମା। ଆମେ ଦେବଧରାନୁ ମାନେ ବୁଲାବୁଲି ସରିଗଲା, ପ୍ରାୟ ସମସ୍ତେ ଏତିକି ସବୁ ଆସିଥିଲୁ। ଆରୁ ଏବେ ଫିଲହାଲ ଯିମା ଫେର ସେମିଲିଆକେ, ଇହାଦେ ଆମେ ବୈଠକି ନିକେ ଯାଉଛୁ। ପ୍ରଭାତ ଭାଇରେ ରେଡ଼ି, ଆଉ ସାମ୍ନାରେ ହେଟା ହେମନ୍ତ ଭାଇରେ ଯାଉଛନ୍। ଆଉ ଏଇଟା ହେଉଛି ଗାଁ, ଆଉ ଗୋଟେ ବାରିକ ପରିବାର ଏ ଗାଁର ନାମ ଯୋଜନା କରୁଛନ୍, ଯେନ୍ଟାକି ବହୁତ ସୁନ୍ଦର ଲାଗୁଛି। ଆଉ ଶାନ୍ତି ଶୃଙ୍ଖଳାରେ ହେଉଛେ, ଆଉ ଗାଁଟା ବି ବଡ଼ ସୁନ୍ଦର ଲାଗୁଛି। ଏଇଟା ଗାଁର ମଜା ଖୁଇଲେ ଛୁଆମାନେ ବି ଦେଖୁନ୍, ମାନେ ଫୁଲ୍ ଏକ୍ସାଇଟେଡ଼୍ ଅଛନ୍ କୀର୍ତ୍ତନ ଦେଖ୍ବାର ଲାଗି। ଗାଁରେ ଗୋଟେ ମନ୍ଦିର ଅଛି, କାଁ ମନ୍ଦିର ଆଜ୍ଞା? ଏଇଟା ରାଧାକୃଷ୍ଣ ମନ୍ଦିର ବି ଅଛେ, ଏଇଟା ଦେଖୁନ୍ ଗାଁର ମଜା ଖୁଏଲ୍। ଧାନ କଟା ସରିଗଲାନ, ଧାନ ମାନେ ଶୁଖା ହେଇଛେ, ଏଇଟା ଛୁଆମାନେ ସବୁ ଏଇଟା ଅଛନ୍। ସେ ଆଗରେ ଗୋଟେ ମନ୍ଦିର ଅଛି, କାଁ ଧାନେ ସନ୍ନା ଧାନେ ଏଇଟା ରହିଛି, ଏ ଦୋକାନରେ ଅଛି। ମୁଖିଆ ଆଜ୍ଞା ଗୋଟେ ଯାଉଛନ୍, ଆପଣଙ୍କ ନାଁ କେନା ଆଜ୍ଞା? କେନ୍ତା ଲାଗୁଛେ ଆପଣଙ୍କର ଗାଁ ନାମ ଯୋଗ୍ୟ? ଭଲ ଲାଗୁଛେ? ଏଇଟା ମନ୍ଦିର, କାଁ ମନ୍ଦିର? ଏଇଟା ରାମ ମନ୍ଦିର ଅଛି, ଏଇଟା ଏଇଟା ଏନ୍ତା ଗେଟ୍ ଏଇଟା ଆଜ୍ଞା ମାନେ ଆଇଥିଲେ ନାମ ଯୋଗ୍ୟ ଦେଖି, ଆଉ ଏହାଦେ ଫେରୁଛନ୍ କେଳା ଫେଲା ଧରିକିରି। ଆପଣ ବୈଠକି ନାଇଁ ଦେଖନ୍ ସାର୍, ବୈଠକି ନାଇଁ ଦେଖନ୍, ବିହାଘର ଯିବେ ଏହାଦେ। ହଁ ହଁ, ଏଇଟା ଦେଖୁନ୍ ମାନେ ଇଆଡ଼େ ନାମ ଯୋଗ୍ୟଟା ହେଉଛି,
सिमरिया रे नाम जोग बड़ा भीड़ समस्त उत्साहित अच्छा नाम जगह नहीं गाँव रिओ मैंने अच्छा जिनकी नाम जगह देखा सागे सागे चना चार गुपचुप सब मिली जाए खेई अच्छा ये तुम ना देख स्नेहा बारी के लगुचे नाम जग के लगुचे भल लगुचे नाम जगह सर फगु फुक सब मगे पूरा केते भीड़ हो तुम गाँव में बहुत सारा भीड़ हो बहुत दूर दूर देखे ना कह प्रिंसिपल केते पढ़ुच 11th के लगुचे नाम जग बहुत बढ़िया लगुचे आसपास सब हो हमर दर्शक मन के काना कहबर के चाहबो पदे आशा देखिया स हमर नाम जग्य करू छी जे समस्त आशा देखि माने आमे देखौ जे अपन माने देखुन केंदा हैसी सिमिलर नाम जग्य निश्चित अपन मन के भल लावा ओ हमर चैनल के काना करबे कि हमर चैनल के काना करबे दर्शक जेत के देखु जो लाइक एंड सब्सक्राइब लाइक एंड सब्सक्राइब करबे सिमिलर नाम जग्य देखुन एरा बोर्ड मरा है जे जिंदगी आमंत्रित दल समय सब लिखा है जे तुची बिरली पाली जगड़ जहर भूत भूलिया सेमलिया टोटल पांचटा पार्टी भितर नाम योजना होता एवं बैठक आरंभ हो बैठक के बैठक में कते मात्र भिड़ा अच्छे आप दर्शक मैंने देखी जन देख निज निजर सा कल सब आनीछ बढ़िया मिक्सचर ये सब जिन आनी बस बस खाई मैंने बैठक देखे और भिड़ा देख के रही सब पार्टी प्राय बसीचन एवं तो गाँव पार्टी सेमलिया रंगीन पार्टी से मैंने बैठक आरंभ कले अभी अनेक भक्त मैंने अच्छा ये जगह आम साउंड सेट जिन कि आम पंजाबी साउंड सेट आम हेमंत भाई हमर नूतन रनित देख समस्ते हाय करबे यहाँ चलो 1 2 3 भाई मैंने अच्छा गाँव रही पचरामा ठीक ना टे कहान प्रधान के लगुच तुम गाँव नाम जगटा भल लगुच भल लगुच के पढ़ुच सेवेन्थ तुम ना कहीं मेधांश प्रधान पढ़ुच क्लास सेवेन सेवेन गोटे क्लास रचा बने भिड़ अच्छे कि नहीं नाम जगह देखु के पार्टी भल लगला हमार गाँव सेमलिया सब गाँव लगुचे सब गाँव लगुचे से कीर्तन मूल है क्या बोलसन कि बोल वृंदावन बिहारी लाल की जय ओडिसा रे बे ईश्वर रे यार भी क्या बोले ईश्वर देखवा लगी और भिड़ो ना देखुन केंदा रही जे आज्ञा बहुत उत्साहित अच्छा तर गाँव नाम जगह दी ठीक है पचराम आज्ञा तुम ना कहना सावर राणा ये गाँव रेन्दा लगुचे नाम जगह भल लगुचर मैं आज्ञा रानी रानी के मालिक हेलो मालिक सी बोले ना बहुत मजा लगुचे ना भैया एक नंबर बोल वृंदावन बिहारी लाल की जय हो जने आज्ञा अच्छे पचरा ना कहे आज्ञा मो ना भरत भाई के लगुचे कीर्तन बहुत भल लगुचे भल लगुचे इनके देखिए देखु आजका सेमलिया गाँव राम जगह स्पेशल भिडियोटा आशा करें आपके आज भिडियोटा भल लगी जब भल लगी भिडियो लाइक करेंगे चैनल के सब्सक्राइब करेंगे निज सांग साथी मैं सेयार करेंगे तो फेर मिसमा आगे नुआ एपिसोड गोटे नुआ भिडियो से तक आम विदाय देते रोचे जुहार जय मां समलेई।